ପିଲାଟି ଦିନରୁ ଗଛ ପ୍ରତି ବହୁତ ସଉକ ଥିଲା। ମୋ ଛୋଟିଆ ବଗିଚାଟି ବି ଥିଲା। ବାପାଙ୍କ ସମୟରେ ବାପା, ଜେଜେବାପା, ବାପା, ତାପରେ ମୋ ଭଉଣୀ ଏବଂ ମୁଁ, ବାହାଘର ପରେ ମୋ ସ୍ତ୍ରୀ ଏବଂ ମୋ ମା ପୁଅ ବି ସମସ୍ତେ ଆମେ ଗଛ ପ୍ରିୟ ଏବଂ ପିଲାଟି ଦିନରୁ ଲଗେଇ ଆସୁଛୁ, ଗଛ ଲଗେଇ ଆସୁଛୁ। ବିଭିନ୍ନ ପ୍ରକାର ଗଛ ଯୁଆଡ଼େ ଯାଉ ବିଭିନ୍ନ ପ୍ରକାର ଗଛ ନେଇକିନା ଆସୁ ସାଙ୍ଗରେ। ଗଛ ପ୍ରତି ଗୋଟେ ସମସ୍ତଙ୍କର ଆଗ୍ରହ ରହିଛି। ପ୍ରାୟ 15 ବର୍ଷ ତଳୁ ଆମେ ଲୋଟସ୍, ପଦ୍ମ ଏବଂ କଇଁ ପରୀକ୍ଷାମୂଳକ ଭାବରେ ସେତେବେଳକୁ ସେତିକି ମାନେ ସେ ବିଷୟରେ ବି ପଢ଼ିବାକୁ କିଛି ମିଳୁନଥିଲା ବା ଜଣାନଥିଲା, ସୋସିଆଲ ମିଡ଼ିଆ ସେତେ ପପୁଲାର ହୋଇନଥିଲା। ତ ଏମିତି ପରୀକ୍ଷାମୂଳକ ଭାବରେ ଆମେ କୁଣ୍ଡରେ, ପାଣିର କୁଣ୍ଡରେ ପଦ୍ମ ପୋଖରୀରୁ ଯେଉଁ ମିଳେ ପଦ୍ମ ଏବଂ କଇଁ ଆଣିକିନା ଲଗେଇଥିଲୁ ଏବଂ ତାହା ସକ୍ସେସ୍ ମଧ୍ୟ ହୋଇଥିଲା। ଏବଂ ସେ ସମୟରେ ଅର୍କୁଟ, ସୋସିଆଲ ମିଡ଼ିଆର ଅର୍କୁଟ ପ୍ଲାଟଫର୍ମ ବହୁତ ଭଲ ଥିଲା। ସେତେବେଳେ ଆମେ କିଛି ବନ୍ଧୁ, ଭାରତ ସର୍ବଭାରତୀୟ ସ୍ତରରେ କିଛି ବନ୍ଧୁ ପରସ୍ପର ସହିତ ଯୋଗାଯୋଗ ସ୍ଥାପନ କରୁଥିଲୁ, ବିଭିନ୍ନ ଗଛର ନେବା ଆଣିବା କରୁଥିଲୁ, ସେମାନେ ସମସ୍ତେ ଆମେ ଏକାଠି ହେଲୁ ଏବଂ ଆସ୍ତେ ଆସ୍ତେ ଯାହା ପାଖରେ ଯେଉଁ ଭେରାଇଟି ଥିଲା ପରସ୍ପର ଆଦାନ ପ୍ରଦାନ ଆରମ୍ଭ ହେଲା। କିନ୍ତୁ ସେଥିରେ ସେ ବହୁତ ସୀମିତ ଥିଲା ଏବଂ ଦରକାର ପଡ଼ୁଥିଲା ସେ ସମୟରେ ଥାଇଲାଣ୍ଡ ଏବଂ USA ଦୁଇଟା ଜାଗା ଯେଉଁଠିକି ସୁବିଧା ହେଉଥିଲା ଭାରତକୁ ଗଛ ଆସିବା ପାଇଁ। ଚାଇନାରୁ ସାଧାରଣତଃ ଆସିପାରେନି, ଟିକେ ଅସୁବିଧା ଅଛି। ତେଣୁ ଆମେ ଯୋଗାଯୋଗ କରାହେଲା ଏବଂ ଆମେ ସଫଳ ହେଲୁ ଥାଇଲାଣ୍ଡରୁ ଏବଂ USAରୁ ଗଛ ଆଣିବା ପାଇଁ। ରୁଚି ଥିଲା ବଗିଚା, ଘରେ ବଗିଚା କରିବାର ରୁଚି ଥିଲା, ସମସ୍ତଙ୍କ ଆଗ୍ରହ ଭରିଲା। ତେଣୁ ବିଜନେସ୍ ମଧ୍ୟ ତାକୁ ବିଜନେସ୍ ମୋଡ଼ରୁ ନେବା ପାଇଁ ଆମେ ଚିନ୍ତା କଲୁ, କାହିଁକିନା ବହୁତ କଷ୍ଟ ହେଉଥିଲା ଗଛ ଆଣିବା, ସେଠାକାର ରେଟ୍ ଏବଂ ଏଠି ଆଣି ପହଞ୍ଚିବା, ପହଞ୍ଚିବା ବଞ୍ଚିକିନା ତାପରେ ତାକୁ ମଲ୍ଟିପ୍ଲାଏ କରିବା ଏବଂ ତାପରେ ତାକୁ ଦେବା ଏବଂ ବହୁତ ରେଟ୍ ବଢ଼ୁଥିଲା, ବହୁତ ଅଧିକ ଖର୍ଚ୍ଚ ହେଉଥିଲା। ସେଥିପାଇଁ ଆମେ ତାକୁ ଏକ ବ୍ୟବସାୟିକ ଭାବରେ ଆରମ୍ଭ କରିବା ପାଇଁ ଚାହିଁଲୁ ଏବଂ ଆସ୍ତେ ଆସ୍ତେ ଗଛ ଯେଉଁ ଭଲ ଭେରାଇଟିର ଆମେ ତାକୁ ତାପରେ ପଢ଼ିଲୁ ମଧ୍ୟ ଯେ କେଉଁ କେଉଁ ଗଛର ଅଧିକା ଫୁଟୁଛି ଏବଂ ତା'ର ମାର୍କେଟ ମଧ୍ୟ ଭଲ ଅଛି ଏବଂ ଆମ ଜଳବାୟୁ ସହିତ ସେ ଖାପ ଖୁଇପାରିବ। ଏବଂ ବର୍ତ୍ତମାନ ଆମେ ଯେଉଁ କରୁଛୁ, ଅଣଳାବିନିରେ କରିଛୁ, ଘରେ ହିଁ କରିଛୁ, ସେଥିରେ ପାଖାପାଖି 200 ପ୍ରକାରର ଭେରାଇଟିର ପଦ୍ମ ଏବଂ କଇଁର ଆମ ପାଖରେ ରହିଛି ଏବଂ ଗୋଟେ ଗୋଟେ ଗଛର ଦାମ 3000 ଟଙ୍କାରୁ 40,000 ଟଙ୍କା ମଧ୍ୟ ତା'ର ରେଟ୍ ରହିଛି। ଏବଂ କିନ୍ତୁ ଆମେ ଯେତେବେଳେ ମଲ୍ଟିପ୍ଲାଏ ନିଜେ କରୁଛୁ ଏବଂ ନିଜେ ଚାଷ କରୁଛୁ, ସେଥିପାଇଁ ତା'ର ଆସ୍ତେ ଆସ୍ତେ ଆମେ ଚେଷ୍ଟା କରୁଛୁ ଯେ ଜଣେ ସାଧାରଣ ଲୋକ 200-300 ଟଙ୍କାରେ ମଧ୍ୟ କିନ୍ତୁ ଗଛ ପାଇପାରିବ। ସେଥିପାଇଁ ଆମେ ମଧ୍ୟ ପ୍ରୟାସ ଜାରି ରଖିଛୁ ଏବଂ ସଫଳ ମଧ୍ୟ ହୋଇଛୁ ଯେ ଆମେ 200-300 ଟଙ୍କା ଭିତରେ ଗଛ, ଭଲ ଗଛ, ଭଲ ଭେରାଇଟିର ଗଛ, ଯାହାର ଅନ୍ତର୍ରାଷ୍ଟ୍ରୀୟ ମୂଲ୍ୟ 10-15 ହଜାର ଟଙ୍କା କମ୍ ନୁହେଁ, ତାକୁ ମଧ୍ୟ ଆମେ ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ପ୍ରାୟ ପ୍ରତ୍ୟେକ ଜାଗାକୁ, ଭାରତବର୍ଷର ପ୍ରତ୍ୟେକ ଜାଗାକୁ ଆମେ ଏଇଠୁ ସପ୍ଲାଏ କରୁଛୁ। ଏବଂ କୋଭିଡ଼ ସମୟରେ ଯେହେତୁ ସମୟ ମୋ ପାଖରେ ଥିଲା, ମୁଁ ମଧ୍ୟ ଯେହେତୁ ବିଜ୍ଞାନର ଛାତ୍ର, ତେଣୁ ଆମେ ମଧ୍ୟ ଆମ ଏଠି ମଧ୍ୟ 7-8 ପ୍ରକାରର ନୂଆ ପ୍ରଜାତି ସୃଷ୍ଟି କରିବାକୁ ସୃଷ୍ଟି କରିଥିଲୁ, ଯେଉଁଟାକି ମଧ୍ୟ ତା'ର ମଧ୍ୟ ସର୍ବଭାରତୀୟ ସ୍ତରରେ ବହୁତ ସୁନାମ ପାଇଛି ଏବଂ ସେଗୁଡ଼ା ସାଧାରଣତଃ ଆମେ ଦେଇଥିଲୁ ଲୋକାଲ ନାଁ, ଯେମିତି ଆପଣ କପିଳାସ, ମହିମା, ଜଗନ୍ନାଥ ଶ୍ରୀକ୍ଷେତ୍ର, ଏହି ପ୍ରକାର ସବୁ ନାଁ ଦିଆଯାଇଥିଲା। ତା'ର ମଧ୍ୟ ସର୍ବଭାରତୀୟ ସ୍ତରରେ ବହୁତ ଚାହିଦା ରହିଛି।